ଏ ପତିହନ୍ତା ମହିଳା ଜଣକ ହେଉଛନ୍ତି ସୁମିତ୍ରା ନାୟକ, ଯିଏ ନିଜ ପ୍ରଥମ ସ୍ୱାମୀଙ୍କୁ ସୁପାରି ଦେଇ ଦ୍ୱିତୀୟ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଏହି ମହିଳାଙ୍କ ପ୍ରରୋଚନାରେ ହିଁ ଦୁର୍ବୃତ୍ତ ସ୍ୱାମୀ ମୁଣ୍ଡଗଣ୍ଡି ଅଲଗା କରିଛି। ନିଥର ହୋଇ ପଡ଼ିଥିବା ଶରୀର ଜଙ୍ଗଲ ଭିତରେ ପଡ଼ି ଭଣ ଭଣ ଗନ୍ଧାଉଛି, ଆଉ ଏପଟେ ନାଳ ଭିତରେ ଗୋଟିଏ ବ୍ୟାଗରେ କନା ଗୁଡ଼େଇ ରଖାଯାଇଛି ମୁଣ୍ଡ। କି ବିଭତ୍ସ ହତ୍ୟାକାଣ୍ଡ ଆପଣ ଚିନ୍ତା କରିପାରୁଥିବେ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ କେଇ ମାତ୍ରାରେ କଳୁଷିତ କରିପାରେ ଜଣଙ୍କ ଘୃଣା, ଆପଣ ସ୍ୱତ ଜାଣିପାରୁଥିବେ। ଏ ବିଭତ୍ସ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖାନନଗର ଅଞ୍ଚଳର ସଦର ଥାନା ଅଞ୍ଚଳରେ। ଗତ 12 ତାରିଖରେ ଜଣେ ବ୍ୟକ୍ତିର ଗଳିତ ମୁଣ୍ଡ ବିହୀନ ମୃତଦେହ ଠାବ କରିଥିଲା ପୋଲିସ। ଆରମ୍ଭ ହୋଇଥିଲା ତଦନ୍ତ, ଅଡ଼ୁଆ ସୂତାକ୍ଷ ଖୋଜୁ ଖୋଜୁ ପୋଲିସ ପହଞ୍ଚିଥିଲା ପତ୍ନୀ ସୁମିତ୍ରାଙ୍କ ପାଖରେ। ସୁମିତ୍ରା ନାୟକ ସ୍ୱୀକାର କରିଥିଲା ସେ ସ୍ୱାମୀ ଶ୍ରୀଧର ଦଳବେହେରାଙ୍କୁ ହତ୍ୟା କରିଛନ୍ତି ବୋଲି। ପରକୀୟା ପ୍ରୀତି ପାଇଁ ସ୍ୱାମୀ ଶ୍ରୀଧର ତାଙ୍କୁ ମଦ ନିଶାରେ ମାରଧର କରୁଥିଲେ, ଏମିତିକି ଘରେ ଥିବା ଛୋଟ ପିଲାଙ୍କୁ ମଧ୍ୟ ମାରିଦେବାକୁ ଉଦ୍ୟମ କରୁଥିଲେ। ଗତ 11 ତାରିଖ ରାତି 12ଟା ଶ୍ରୀଧର ମଦ ନିଶାରେ ଚୁର ହୋଇ ଶୋଇପଡ଼ିଥିଲେ, ଆଉ ଏତିକି ବେଳେ ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେବାକୁ ଉଦ୍ୟମ କରିଥିଲା ସୁମିତ୍ରା। ଧାରୁଆ ଅସ୍ତ୍ରରେ ସ୍ୱାମୀଙ୍କୁ ଜଲ୍ଲାଦ ଭଳି ହାଣି ପକାଇଥିଲା, ହେଲେ ହତ୍ୟା ପରେ ଭୟରେ ଥରିଥିଲା ସୁମିତ୍ରା। କିଛି ଉପାୟ ନ ପାଇ ପୋଲିସ ପାଞ୍ଜାରୁ ବର୍ତ୍ତିବା ପାଇଁ ପ୍ରଥମ ସ୍ୱାମୀଙ୍କୁ ଫକୀର ନାୟକକୁ ଡାକିଥିଲା। ରାତି ପାଇ ସକାଳ ହେଲା, ସୁମିତ୍ରା ଆଉ ଆଗ ସ୍ୱାମୀ ଫକୀର ନାୟକ ମୃତଦେହକୁ ବାଲେଶ୍ୱର ଖାନନଗର ଜଙ୍ଗଲକୁ ନେଇ ଯାଇଥିଲେ। ସେଠାରେ ମୁଣ୍ଡଗଣ୍ଡି ଅଲଗା କରି ମୁଣ୍ଡକୁ ଏକ ବ୍ୟାଗରେ ନେଇ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଛତାବର ନାଳରେ ପକାଇଥିଲେ। ଆଜି ପୋଲିସ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ଘର ନୟାଗଡ଼ ଜିଲ୍ଲା ସଙ୍ଗଲ ଗାଁରେ। ପୋଲିସ ଆଜି ଭଣ୍ଡାରୀ ପୋଖରୀରୁ ଗଣ୍ଡିବିହୀନ ମୁଣ୍ଡ ଜବତ କରିବା ପରେ ତଦନ୍ତ ତ୍ୱରାନ୍ୱିତ ହୋଇଛି। ପୋଲିସ ସନ୍ଦେହ କରୁଛି ସ୍ତ୍ରୀ ସୁମିତ୍ରା ହିଁ ସୁପାରି ଦେଇ ସ୍ୱାମୀଙ୍କୁ ହତ୍ୟା କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ଆସୋସିଏଟ୍ ସ୍ପନ୍ସର ବିମଲ କୋହ ଭାଷା କେଶରୀ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।